ଆଜି ଆମେ ଗୋଟେ ବଢିଆ ଖେଳଟା ଖେଳିବା। ତମ ଭିତରୁ ଜଣେ ସାପ, ବାଘ ଆଉ ବେଙ୍ଗ ହବ। ଆଚ୍ଛା, ତମ ଭିତରୁ କିଏ ସେ କହିଲ ସାପ ହବ? ଆଉ ବାଘ କିଏ ହବ? ଆଉ ଠେକୁଆ କିଏ ହବ? ଆଚ୍ଛା, କହିଲ ମତେ ଯେ ସାପ କଣ ଖାଏ? ବେଙ୍ଗ ଖାଏ। ସେହିପରି ବାଘ କଣ ଖାଏ? ଆଉ ଠେକୁଆ କଣ ଖାଏ? ଘାସ। ଦେଖିପାରୁଥିବ, ତଳେ ତିନିଟା କୋଠରୀ ଅଛି, ଯୋଉଠି ସାପ, ବାଘ ଆଉ ଠେକୁଆ ଲେଖା ହେଇଛି। ତ ତମେ ତାଙ୍କରି ପାଖରେ ସବୁ ଠିଆ ହେଇଯାଅ। ସେଇ ସେଇ କୋଠରୀ ପାଖରେ ଠିଆ ହେଇଗଲ। ଆଉ ଦେଖ, ସାପ, ବାଘ ଆଉ ଠେକୁଆର ଖାଦ୍ୟ ଗୁଡାକ ସବୁ ଏଇଠି ସ୍ଥାନେ ସ୍ଥାନେ ଅଛି। ଦେଖା ହଉଛି ନା ତମକୁ? ତ ତମେ କଣ କରିବ ନା, ନିଜ ନିଜ ଖାଦ୍ୟ ନିକଟକୁ ଯିବ ଆଉ ଖାଦ୍ୟକୁ ଖାଇ ଖାଇ ହେଇ ଶେଷରେ ଯାଇକି ପହଞ୍ଚିବ ଆଉ ମତେ କହିବ କିଏ କେତେଟା ଖାଦ୍ୟ ଖାଇଲା। ଖେଳିବ ତ? ଆଚ୍ଛା, ଖେଳ ଷ୍ଟାର୍ଟ। ସମସ୍ତଙ୍କର ସରିଗଲା? ଆଚ୍ଛା, ତମେ କଣ ଥିଲ? ତମେ କେତେଟା ବେଙ୍ଗ ଖାଇଲ? ତମେ କଣ ଥିଲ? ତମେ କେତେଟା ହରିଣ ଖାଇଲ? ତମେ? ଆଚ୍ଛା, ତାହେଲେ ସବୁଠୁ ବେଶୀ କିଏ ଖାଇଲା? ତୁ କେତେଟା ଖାଇଲୁ? ସେ ପରା ଘାସ 135ଟି ଖାଇଛି। ତାହେଲେ ସବୁଠୁ ବେଶୀ କିଏ ଖାଇଲା? କେତେଟା ଘାସ ବିଡ଼ା ଖାଇଲା? ଆଚ୍ଛା, ଆରି ମାଧ୍ୟମରେ ଆମେ କଣ ଜାଣିଲୁ କହିଲୁ? ଯୋଗଫଳ ନିର୍ଣ୍ଣୟ କରିବା ହେଲା। ହଉ।